କୋଇଲା ମାଫିଆଙ୍କ ବିଷୟରେ ପୋଲିସକୁ ସୂଚନା ଦେବାରୁ ଜାଳିଦେଲେ କାର୍। ଭଦ୍ରକରେ ଦିନକୁ ଦିନ ବଢ଼ି ଚାଲିଛି କୋଇଲା ମାଫିଆଙ୍କ ରାଜୁତି। କୋଇଲା ମାଫିଆଙ୍କ ବିଷୟରେ ପୋଲିସକୁ ସୂଚନା ଦେବାରୁ ଦୁର୍ବୃତ୍ତଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ପ୍ରତାପ ବେହେରା ନାମକ ଜଣେ ଯୁବକଙ୍କୁ। ଘର ନିକଟରେ ଥିବା ହ୍ୟୁଣ୍ଡାଇ କାର୍ଟିକୁ ଜାଳିଦେଲେ କୋଇଲା ମାଫିଆ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଇଚ୍ଛାପୁର ପରିବନ୍ଧା ମାରପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳରେ କୋଇଲା ଚୋରି ଏବେ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଘଟଣା ବାରମ୍ବାର ଘଟୁଛି। ଏନେଇ ଗତକାଲି ଆର୍ପିଏଫ୍ ପୋଲିସ ଇଚ୍ଛାପୁର ନିକଟରେ ରେଡ୍ କରୁଥିବା ବେଳେ କେଉଁଠି କୋଇଲା ଚୋରି ହେଉଛି ବୋଲି ଉକ୍ତ ଗ୍ରାମର ପ୍ରତାପ ବେହେରାଙ୍କୁ ପଚାରିଥିଲେ। ସେ ମଧ୍ୟ କୋଇଲା ଚୋରି ହେଉଥିବାର ଠିକଣା ପୋଲିସକୁ ଜଣାଇଥିଲେ। ଏହି ରାଗରେ ମାଫିଆମାନେ ତାଙ୍କ କାର୍ଟିକୁ ଚାଲିଦେଇଥିବା ସୂଚନା ମିଳିଛି। ଭଦ୍ରକରୁ ଅବଦୁର ରହମାନଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।